ରାଜ୍ୟରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 146 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 127 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇଥିବା ବେଳେ 19 ଜଣ ଲୋକାଲ କେସ୍ ଥିବା ସୂଚନା ମିଳିଛି। ସେହିପରି NDRF ଓ ଓଡ୍ରାଫ୍ ଟିମ୍ର 61 ଜଣ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 19 ପଜିଟିଭ ବାହାରିଥିବା ବେଳେ ଗଞ୍ଜାମରୁ 18, ଜଗତସିଂହପୁରରୁ 8, ବାଲେଶ୍ୱର ଓ ସୁନ୍ଦରଗଡ଼ରୁ 7 ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜ, କଳାହାଣ୍ଡି ଓ ନୟାଗଡ଼ରୁ 3 ଲେଖାଏଁ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା, କନ୍ଧମାଳ, କେଉଁଝର ଓ କଟକରୁ 2 ଲେଖାଏଁ ଚିହ୍ନଟ ହୋଇଛନ୍ତି। ମାଲକାନଗିରି, ବଲାଙ୍ଗୀର, ଯାଜପୁରରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ NDRF ଓ ଓଡ୍ରାଫ୍ରୁ ପୁଣି 12 ଜଣ ଯବାନ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ଆକ୍ରାନ୍ତ ଯବାନଙ୍କ ସଂଖ୍ୟା 62କୁ ବୃଦ୍ଧି ପାଇଛି। ରାଜ୍ୟରେ 3140କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଅମ୍ଫାନ ଉଦ୍ଧାର କାର୍ଯ୍ୟରେ କୋଲକାତା ଯାଇଥିବା NDRF ଓ ଓଡ୍ରାଫ୍ ଟିମ୍ର 61 ଜଣ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି 49 କେସ୍ ଚିହ୍ନଟ ହୋଇଥିବା ବେଳେ ଆଜି 12 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଓଡ଼ିଶା ଅଗ୍ନିଶମ DG ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ .ଇନ୍।